ସାଇରାମ। କାଲି ମୁଁ କହିଥିଲି ବାପା ଦୀର୍ଘ 4 ମାସ କାଳ ବିତିଗଲା ବୋଲି। ତାପରେ ବାପା ଜଣେ ବୁଢ଼ୀ ମାଉସୀଙ୍କ ପାଖରେ ରହୁଥିଲେ ପ୍ରଶାନ୍ତିରେ। ସେ ଯାହା ରାନ୍ଧୁଥିଲେ ସେହା ଖାଉଥିଲେ। ଡେଲି ବାବାଙ୍କର ଭଜନ ଆଟେଣ୍ଡ କରନ୍ତି। ଭଜନରେ ବାବା ସବୁବେଳେ ବ୍ଲେସିଂ କରନ୍ତି। ଦିନକର କଥା, ବାପା କାହିଁକି ଚିତ୍ରାବତୀ ନଦୀକି ଗଲେ। ଚିତ୍ରାବତୀ ନଦୀରେ ଯାଇ ଗୋଟେ ପଥର ପଡ଼ିଥାଏ, ସେଠି ପାଣିରେ ଗୋଡ଼ ହଲେଇକି ବସିଥାନ୍ତି। ସେତେବେଳେ କେତେ ପଚା ଫୁଲ ଭଗବାନଙ୍କର ଭାସି ଭାସି ଯାଉଥାଏ। ତେଲୁଗୁ ସ୍ତ୍ରୀ ଲୋକ ଜଣେ କହିଲା, ଏକୁ ନେଇଯାଏ, ଫୁଲଟି ତୋ ଗୋଡ଼ରେ ଲାଗିଲାଣି, ତୋ ବଡ଼ ଝିଅକୁ ଦେବୁ। ଦେଖ, ଇଏ କେତେ ଗଭୀରତାର କଥା, କେତେ ଅନ୍ତରର କଥା, ଦୀର୍ଘ ଦିନର କଥା। ପ୍ରଭୁ ଅନ୍ତର୍ଯ୍ୟାମୀ, କେମିତି ଅନ୍ତରର କଥା ସେ ଜାଣେ। ମୁଁ ତ ବଡ଼ ଝିଅ, ସାନ ଝିଅ ସେତେବେଳେ ହେଇନଥିଲା। ସେ କେମିତି ଜାଣିଲେ ଯେ ତୋର ବଡ଼ ଝିଅ ପାଖକୁ ନେଇଯା ବୋଲି? ପଚା ଫୁଲଟାକୁ କ'ଣ କରିବେ ଅବା, ବାପା ତାକୁ ପୁଣି ଗୋଡ଼ରେ ଆଡ଼େଇ ଦେଲେ। ପୁଣି ବସିଛନ୍ତି, ପୁଣି ଗୋଟେ ଭାସି ଭାସି ଆସି ଫୁଲ ଲାଗିଲା। ଯେତେବେଳେ ଲାଗିଲା, ପୁଣି ସେଇ ତେଲୁଗୁ ସ୍ତ୍ରୀ ଲୋକଟି କହୁଛି, ନେଇଯା। ବାପା କହିଲେ, ଦୁଇଥର ତିନିଥର ମୋତେ କହିଲାଣି, ଫୁଲଟା ଆସିକି ବାର ବାର ଗୋଡ଼ରେ ଲାଗୁଛି, ମୁଁ ନେଇଯାଏ। ଆସିକି ଯେତେବେଳେ ପହଞ୍ଚିଲେ ମାଉସୀ ପାଖରେ, ସେ ଫୁଲଟିକି ଦେଖାଇଲା ବେଳକୁ ବହୁତ ଓଜନ ଲାଗିଲା, ଠିକ୍ ଯେମିତି ଲୁହାର ଫୁଲ ପରି ଲାଗିଲା। ଯେମିତି ଲୁହାର ଫୁଲ ପରି ଲାଗିଲା, ବୋଲେ ମୁଁ ତ ପଚା ଫୁଲଟା ଆଣିଥିଲି, ଏଇଟା ଲୁହା ଫୁଲ ପରି କେମିତି ଲାଗିଲା? ହଉ, ତାକୁ ରଖିଦେଲେ। ସେମିତି ରଖିଦେଇକି ମାଉସୀ କରିଥିଲେ ପଞ୍ଚାନନ ମେଳା, ସେ ପ୍ରସାଦ ପାଇଲେ। ଏବେ ବି ବାପା କହନ୍ତି, ମୋ ଜୀବନରେ ମୁଁ ପଞ୍ଚାନନ ମେଳା ଭୋଗ ଖାଇଛି, କିନ୍ତୁ ସେ ମାଉସୀ ଯେମିତି ପଞ୍ଚାନନ ମେଳା ଭୋଗ ଦିଅନ୍ତି, ଯେମିତି ସ୍ୱର୍ଗର ଅମୃତ ପରି ମୋତେ ଲାଗେ, ସେ ଭୋଗ ବି ମୁଁ ଏପର୍ଯ୍ୟନ୍ତ ଆଉ ପାଉନି। ବାପାଙ୍କର କହିବା କଥା, ଏବେକାର କଥା କହୁଛି। ଗଲା କିଛି ଦିନ ବିତିଗଲା। ବିତିଗଲା ପରେ ବାବା ଦିନେ କୁଳବନ୍ତରେ, କୁଳବନ୍ତ ତ ନଥାଏ ସେତେବେଳେ, ଗୋଟିଏ ଭଜନ, ପୁରୁଣା ଭଜନ ଗୃହରେ ବସିକି ଡାକିଲେ ବାପାଙ୍କୁ। କହିଲେ, ତୁମକୁ ସବୁ ଭାଷା ମାଲୁମ? ବାପା କହିଲେ, ହଁ, ମୋତେ ସବୁ ଭାଷା ମାଲୁମ। ଓଡ଼ିଶାରୁ ଆସିଛ? ପଚାରିଲେ, ଯାହା ଛୋଟ ଦିନରୁ ବାପାଙ୍କର ଅପରେସନ୍ ପର୍ଯ୍ୟନ୍ତ ଯାହା ଯାହା ଘଟିଥିଲା, ସବୁ ସେ ସତ କଥା କହିଦେଇଗଲେ। ଯେତେବେଳେ ସବୁ କହିଦେଲେ, ବାପା ଅନେଇ ଦେଲା ବେଳକୁ ଚାରିପିଠି ଘରର 10 ଅବତାର ବାବା ଚାରିଆଡ଼େ ଦେଖାଉଛନ୍ତି, ଉପର ତଳ କର ମଝି ସବୁଆଡ଼େ ଦେଖାଉଛନ୍ତି। ବାପା ପୁରା ଇମୋସନାଲ୍ ହେଇଗଲେ, ଦେଇକି ପାଦ ତଳେ ପଡ଼ିଗଲେ। ଯେତେବେଳେ ପାଦ ତଳେ ପଡ଼ିଯାଇଛନ୍ତି, ବାବା ହେଠୁ ଦି ହାତରେ ତାଙ୍କର ଉଠେଇ ଦେଇ କହିଲେ, ତୁ କ'ଣ ଚାହୁଁ? ବାପା କହିଲେ, ମୁଁ କିଛି ଚାହେଁ ନାହିଁ, ମୋର ପାଦ ଟିକେ ଚାହେଁ। ପାଦ ନମସ୍କାର ବାବା ହେଠୁ ଦେଇଛନ୍ତି, ଦେଇକି ଆଶୀର୍ବାଦ କଲେ। ପୁଣି ବାହାରକୁ ବାପା ଆସିଲେ। ତା ପରଦିନ କହିଲେ, ତୁ ଯାଇନୁ, ଯା, ଘରକୁ ଯା। ଥାଳିରେ ଟିକିଲି, ଲାଭେଣ୍ଡର, ବୋର ସିନ୍ଦୁର, ବିଭୂତି, ବହୁତ ଜିନିଷ ଏବଂ ଲେଦରଟେ ବି ଦେଲେ। ଲେଦର ଦେଇକି ବ୍ଲେସିଂ କଲେ। ବ୍ଲେସିଂ କରିସାରିଲା ପରେ 500 ଟଙ୍କା ବି ଦେଇଛନ୍ତି, କାରଣ ସେ 500 ଟଙ୍କାଟା ହିଁ ଚୋରି ହେଇଥିଲା। ସବୁ ଦେଇଦେଲେ। ବାପା ହେଠୁ ବାହାରିଲେ ପ୍ରଶାନ୍ତି ଓଡ଼ିଶାକୁ। ଆସିକି ଯେତେବେଳେ ପହଞ୍ଚି ଗଲେ କଟକରେ, ମୋ ଦାଦାଙ୍କ ବସାରେ ସମସ୍ତେ ଘେରିଗଲେ, ତୁ ଏତେ ଦିନ ପର୍ଯ୍ୟନ୍ତ କେଉଁଠି ଥିଲୁ, କ'ଣ କରିଥିଲୁ ବୋଲି। ବାପା ସବୁ ଘଟଣା କହିବା ଭିତରେ ସେ ପଚା ଫୁଲଟିକି ବାହାର କଲେ। ପଚା ଫୁଲଟି ବାହାର କରି ଘରଟା ସାରା ଖାଲି ବିଭୂତିର ବାସ୍ନା ହେଲା, ମହୁର ବାସ୍ନା ହେଲା, ଏତେ ସୁନ୍ଦର ଲାଗୁଥାଏ ବାପା ଆସିକି ପହଞ୍ଚିଲା ବେଳେ, ଆପଣମାନେ ଭାବିପାରିବେନି। ଗଲା କିଛି ସମୟ ଗଲା ପରେ ଫୁଲଟାକୁ ଦେଖିଲା ବେଳକୁ କିଏ କହିଲା ସୁନା, କିଏ କହିଲା ରୂପା, କିଏ କହିଲା ପିତ୍ତଳ, କିଏ କହିଲା ତମ୍ବା, ଏମିତି କୁହାକୁହି ହେଲେ। ବାପା ଏଇ ସମୟରେ ନେଇ ଫୁଲଟିକୁ ବଣିଆ ଦୋକାନକୁ ପଳେଇଲେ। ଯେତେବେଳେ ବଣିଆ ଦୋକାନକୁ ପଳେଇଛନ୍ତି, ସେତେବେଳେ ବଣିଆ ଦୋକାନୀ ହାତରୁ ଛଡ଼େଇ ନେଇ 500 ଟଙ୍କା ଦେଇଦେଲା। ଯେତେବେଳେ 500 ଟଙ୍କା ଦେଇଦେଇଛି, ବାପାଙ୍କ ମନ ଭାରି ଖୁସି ହେଲା। କହିଲେ, ପଚା ଫୁଲଟି 500 ଟଙ୍କା ହେଇଗଲା। ମନ ଖୁସିରେ ଘରକୁ ପଳେଇ ଆଇଲି। ସେ ଫୁଲଟି ତ ଦେଇଥିଲେ ନା ମୋ ପାଇଁ, ବଡ଼ ଝିଅ ପାଇଁ, କିନ୍ତୁ ମୁଁ ହତଭାଗିନୀ, ମୁଁ ସେ ଫୁଲଟିକି ପାଇପାରିଲି ନାହିଁ। ଅଧା ବାଟିରୁ ହିଁ ଚାଲିଗଲା। ତେଣୁକରି ଯାହା ଭାଗ୍ୟରେ ଯେତିକି ଥିବ, ସେ ସେତିକି ହିଁ ପାଇବ। ପାତ୍ରରେ ଯେତିକି ପାଣି ଧରିବା କଥା, ସେ ପାତ୍ରଟିରେ ଧରିବ। ମୁଁ ଯଦି ଗରାଟାରେ କହିମି ଗୋଟେ ସମୁଦ୍ରର ପାଣି ଧରିବ ବୋଲି, ସେଇଟା କ'ଣ ସମ୍ଭବ ହେଇପାରିବ? ନା, କେବେ ବି ସମ୍ଭବ ହେବନି। ମୁଁ କାଲିକି ବଣିଆ ଯେଉଁ ନେଇଗଲା ସେ ଫୁଲଟିକୁ, ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ ମୋର ଏ କହିବାରେ ଯଦି ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ ଏବଂ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ସାଇରାମ।